ଯଦି କହିବା ଇଏ ବାଲିଯାତ୍ରା ହେଉଛି ଐତିହାସିକ ପର୍ବ, କଟକବାସୀ କେବଳ ନୁହେଁ ସମଗ୍ର ଓଡ଼ିଶାବାସୀ ଏହାକୁ ଏନ୍ଜୟ କରିବା ପାଇଁ ଆସନ୍ତି କଟକ ଏବଂ ବାଲିଯାତ୍ରା ପଡ଼ିଆରେ। ତଳ ପଡ଼ିଆ ହେଉ କି ଉପର ପଡ଼ିଆ, ସବୁଠି ବେଶ ଭିଡ଼ ଜମେ ଏବଂ ଲୋକଙ୍କର କେତେ ମାତ୍ରାରେ ଆଜି ଚତୁର୍ଥ ଦିନରେ ଭିଡ଼ ଅଛି ମୁଁ ଦେଖିବାକୁ ଚାହିଁବି। ପ୍ରଥମେ ଭିଡ଼ ଦେଖିବା, ତାପରେ ସେମାନଙ୍କ ରିଆକ୍ସନ୍ ନେବା, କାହିଁକିନା ଏଇମାନେ ହିଁ କହିବେ ଏଇ ବାଲିଯାତ୍ରା କ'ଣ, ବାଲିଯାତ୍ରା କେମିତି ସେମାନେ ବୁଲନ୍ତି, କ'ଣ ଖାଆନ୍ତି, କେତେ ଏନ୍ଜୟ କରନ୍ତି। ଏଇ ଯେଉଁ 9 ଦିନ ଚାଲେ ବେଶ ଧୁମ୍ଧାମ୍ରେ ଏଇମାନେ ହିଁ ବେଶ ଏନ୍ଜୟ କରନ୍ତି, ସେମାନଙ୍କ ପାଖକୁ ଯିବା। ଆଉ ଆମ ଷ୍ଟଲ୍ରେ ଯେହେତୁ ଆପଣ ଦେଖିବାକୁ ପ୍ରଥମେ ଦେଖିବାକୁ ଚାହିଁବେ ମ୍ୟାଜିକ୍ ସ୍ୟାନ୍ ମଧ୍ୟ ଅଛନ୍ତି ଆଉ ମ୍ୟାଜିକ୍ ମଧ୍ୟ କରୁଛନ୍ତି, ଯେଉଁଟାକି ବେଶ ମଧ୍ୟ ସେମାନଙ୍କୁ ସେହିସବୁ ଦେଖିବା ପାଇଁ ମଧ୍ୟ ଲୋକ ଅନେଇ ବସିଛନ୍ତି, ଏଥିସହ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍ ବାଲିଯାତ୍ରା ବୁଲିଲେଣି, ଉପର ପଡ଼ିଆରେ ଅଛନ୍ତି ନା? ଖାଇନୁ, ଫାଷ୍ଟ ଆସିଛୁ ବୁଲିବାକୁ ଆଉ, ବହୁତ ଖୁସି ଲାଗୁଛି। ଭଲ, ଖୁସି ଲାଗୁଛି ଆସିକି। ଝିଅ ଯଦି କହିବା ତମେ ଆମ ଷ୍ଟଲ୍ ବୁଲୁଛ, ତମକୁ କ'ଣ ଭଲ ଲାଗୁଛି? ବହୁତ ଭଲ ଲାଗୁଛି। କ'ଣ ଭଲ ଲାଗୁଛି, ଗେମ୍ସ ଖେଳିବାକୁ ଭଲ ଲାଗୁଛି ନା ଆଉ କ'ଣ ଭଲ ଲାଗୁଛି? କହିବନି ନା? ଓକେ ଭାଇ, ଆପଣ ଗେମ୍ ବୁଲିକି ଆସିଲି ଅବିକା, ଗୁପଚୁପ ଗୁପଚୁପ ଖାଇଲି ଫାଷ୍ଟ। କାବୁରି ଖାଇ ନାହାନ୍ତି? ନା, ଏଇଟା ତ ଫେମସ ଗୁପଚୁପ, ଆମର ଯେଉଁ ଠୁଙ୍କା ପୁରୀରା। ହଁ ଖାଇଛୁ, ଆମେ ଡଙ୍ଗା ବସି ଆସିଲା ଦିନ ସେଇଦିନ ଖାଇଛୁ। ହଁ, ଯେହେତୁ 2 ବର୍ଷ କୋଭିଡ଼ ଥିଲା, କୋଭିଡ଼ ପରେ ପୁଣି ଥରେ ଆପଣ ଫ୍ୟାମିଲି ସହ ଆସୁଛନ୍ତି ବୁଲିବା ପାଇଁ, କେତେ ଭଲ? ହଁ ଏଇଟା ତ ଭଲ ଲାଗୁଛି, 2 ବର୍ଷ ହେଇଥିଲା ମନ ମାନେ ବହୁତ ଦୁଃଖ ଲାଗୁଥିଲା, ଏବେ ତ ଷ୍ଟାର୍ଟିଂ ହେଲା, ଆସିଛୁ ବୁଲୁଛୁ, 2 ଥର ଆସିକିରି ଗଲୁନୁ, ଏନ୍ଜୟ କରୁଛୁ। ମ୍ୟାଡ଼ାମ୍ ବହୁତ ଭଲ ଲାଗିଲା, ମୁଁ ଭାବିନଥିଲି ସେଇଟା ଆସିବ ବୋଲି, ତ ଯେତେବେଳେ ଆସିଲା ମୋର ଛାନି ଆସିଲା, ଆଶ୍ଚର୍ଯ୍ୟ ହେଲି। ଯେତେବେଳେ କାର୍ଡ଼ ତାଙ୍କେ ମାନେ ସାଇନ୍ କରିବାକୁ ଦେଲେ, ସେଇଟା 5 ମାନେ ଠିକ୍ରି ଫୁଲର ବ୍ଲାକ୍ କଲର୍ ଫୁଲର 5ଟା ଥିଲା, ତ ମୁଁ ସାଇନ୍ କରିଦେଲି। ଯେତେବେଳେ ତାଙ୍କୁ ଦେଲି ସେ ଫୁଲର ନେଇ ନାଲି ବ୍ଲାକ୍ ପାନର 5ଟା ଆସିଲା, ତ ମୋତେ ହାତରେ ପୁରା ମୁଠା କରି ହରିବାକୁ ଗଲା। ମୁଁ ଧରିଲି ଯେତେବେଳୁ ତାଙ୍କେ ମୋ ଆଖିକି ମାନେ ଭାବନା ଆଉ ତାଙ୍କେ ଚୁଟି ମାରିଲେ, ସୋ ଆସିଲା ଛାନିଲି, ବହୁତ ଭଲ ଲାଗିଲା। ଇଏ ଗୋଟେ ପଟ ସାଇଡ୍ ଥିଲା, ଆର ପଟ ସାଇଡ୍କୁ ଯିବା, ଲୋକଙ୍କ ଭିତରକୁ ମଧ୍ୟ ଯିବା, ସେମାନଙ୍କୁ ସେଇଠୁ ହିଁ ଯିବା, ସେଇଠୁ ହିଁ ଲୋକଙ୍କ ରିଆକ୍ସନ୍ ଦେବା, କାହିଁକି ନା ରିଆକ୍ସନ୍ ଯାହା କବିତା ଆପଣ ଶୁଣାଉଥିଲେ ଯେ ସମସ୍ତେ ବେଶ ଖୁସ୍ମିଜାଜ୍ର ଲାଗୁଛନ୍ତି, କାରଣ ଦୀର୍ଘ 2 ବର୍ଷ ପରେ ଯେହେତୁ କୋଭିଡ୍ କଟକଣା ଥିଲା, କୋଭିଡ୍ କଟକଣା ପରେ ଚଳିତ ଥର ବାଲିଯାତ୍ରାକୁ ସମସ୍ତେ ଭରପୁର ଏନ୍ଜୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।